ପପି ଭାଇ, ଏ ପରିପୃଷ୍ଟ ଖତଟା କେମିତି ତିଆରି ହେଇଛି ଆମକୁ ଟିକେ ବୁଝେଇ ଦେବେ କି? ଆମେ ଏଥିପାଇଁ କ'ଣ କରିବା ନା, 6 ଇଞ୍ଚର ମୋଟେଇ ଏବଂ 3 ମିଟର ଲମ୍ବା ଆଉ 3 ମିଟର ଚଉଡ଼ା ରଳା ସେଇ ବାଉଁଶରେ ନହେଲେ କାଠରେ ଆମେ ତିଆରି କରିବା। ଏହାପରେ 8 ରୁ 16 ଇଞ୍ଚ ବହଳରେ ନଡ଼ା ବିଛେଇ ଦେବା। ତାପରେ ଗୋବର ଏବଂ ରକ୍ ଫସ୍ଫେଟ୍ ମଣ୍ଡ କରି ତା ଉପରେ ଛିଞ୍ଚନ କରିବା। ପୁଣି ତାପରେ ନଡ଼ା ବା ଶୁଖିଲା ପତ୍ର ଆଉ ଗୋଟେ ସ୍ତର କରି ସେ ଗୋବର ଏବଂ ରକ୍ ଫସ୍ଫେଟ୍ ମଣ୍ଡ କରି ଛିଞ୍ଚନ କରିବା। ପାଖାପାଖି 4 ଫୁଟ ପର୍ଯ୍ୟନ୍ତ ସେହିପରି ଆମେ କରି ଚାଲିବା। ହଁ, 1/3 ଦବିଲା ପରେ 60 ରୁ 70 ଭାଗ ମାନେ ଯୋଡ଼ିଅଂଶ ରହିବା ପାଇଁ ଆମେ ପାଣି ଛିଞ୍ଚନ କରିବା। ଏହାପରେ ମାଟି ବା ପଲିଥିନରେ ତାକୁ ଘୋଡ଼େଇକି ରଖିବା। ତାପରେ ଆମେ 30 ରୁ 45 ଦିନ ମଧ୍ୟରେ 2 ଥର ଆମେ ଉଲ୍ଟା ପାଲ୍ଟା କରିବା। ଏହାପରେ ଆମେ 60 ରୁ 70 ଭାଗ ଯୋଡ଼ିଅଂଶ ରହିବା ପାଇଁ ଆମେ ପାଣି ମଝିରେ ମଝିରେ ଛିଞ୍ଚନ କରିବା। 90 ରୁ 100 ଦିନ ମଧ୍ୟରେ ପରିପୃଷ୍ଟ ଖତ ବ୍ୟବହାର ପାଇଁ ଉପଯୋଗୀ ହୋଇଯିବ।